ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ସାମ୍ନାକୁ ଆସିଛି ନିଷ୍ଠୁର ମଣିଷର ବର୍ବରକାଣ୍ଡ। ରାଜଧାନୀରେ ସାମ୍ନାକୁ ଆସିଛି ଆଉ ଜଣେ ନିଷ୍ଠୁର ମଣିଷର ବର୍ବରକାଣ୍ଡ। ଗାଡ଼ି ଚଢ଼ାଇ ମାରିଦେଇଛି ପାଞ୍ଚଟି କୁକୁର ଛୁଆ। ପୋଲିସ ତାକୁ ଅଟକ ରଖିଥିଲା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଘଟଣାଟି ଘଟିଛି ଲିଙ୍ଗରାଜ ଥାନା ଘୋଷଣେଶ୍ୱରୀ ଛକ ନିକଟରେ। ଅଭିଯୁକ୍ତ ପ୍ରଫୁଲ୍ଲ ରାଉତ ଦୁଇ ଦିନ ତଳେ ସେଠାରେ ଗୋଟିଏ କୁକୁର ଛୁଆକୁ ଗାଡ଼ି ଚଢ଼ାଇ ମାରିଦେଇଥିଲେ। ଗତକାଲି ରାତିରେ ଆଉ ପାଞ୍ଚଟି କୁକୁର ଛୁଆଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଫଳରେ ସେଥିରୁ ଚାରୋଟି ଛୁଆ ମରିଯାଇଥିଲେ। ସେବା ହିଁ ସଂକଳ୍ପ ସଂସ୍ଥା ପକ୍ଷରୁ ଆହତ କୁକୁର ଛୁଆଟିକୁ ଚିକିତ୍ସା ପାଇଁ ଓଇଟିକୁ ପଠାଯାଇଛି। ଘଟଣା ସମ୍ପର୍କରେ ସେବାହୀ ସଂକଳ୍ପ ପକ୍ଷରୁ ଲିଙ୍ଗରାଜ ଥାନାରେ ଏତଲା ଦିଆଯିବା ପରେ ପୋଲିସ ପ୍ରଫୁଲ୍ଲଙ୍କୁ ଥାନାକୁ ଆଣି ଅଟକ ରଖିଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା ବେଳେ ତାଙ୍କ ପତ୍ନୀ ଏହି ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଗତ ମାସରେ ଭୁବନେଶ୍ୱରରେ ପ୍ରଶାନ୍ତି ବିହାର ଅଞ୍ଚଳରେ କୁକୁର ଆଗକୁ ବିଲେଇ ଛୁଆ ଫିଙ୍ଗିବା ମାରିବା ମାମଲାରେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରିଥିବା ଇନ୍ଫୋସିଟ୍ ଥାନା ପୋଲିସ କରିଥିଲା ଗିରଫ। ନିଶ୍ଚିତ ଭାବରେ ଆମେ କହିପାରିବା ଆପଣମାନେ କୁକୁର ସହିତ ଏମିତି କିଛି ବି କାମ କରନ୍ତୁନି, ଖରାପ କାମ, କାରଣ ଏତେ ଛୋଟ କୁକୁର କେତେ ସୁନ୍ଦର ଦେଖାଯାଉଛି, କେତେ ମାନେ କଇଁ କଇଁ ଦେଖାଯାଉଛି, କିନ୍ତୁ ଆପଣ କେମିତି ଜଣେ ମଣିଷ ଏମିତି ତା'ପରେ ଗାଡ଼ି ଚଳାଇ ଦେଇପାରେ, ନିଷ୍ଠୁର କେମିତି ହେଇପାରେ ଏତେ ବଡ଼ ନିଷ୍ଠୁର, କାରଣ କେବେ ବି ଆମ ରାଜ୍ୟ କଥା କହିବା, ଆମ ଦେଶ କଥା କହିବା, ଏଥିପାଇଁ ବହୁତ ନିୟମ ରହିଛି। ଆପଣ କେବେ ବି ପଶୁ ପକ୍ଷୀଙ୍କ ସହିତ କୌଣସି ଖରାପ ବ୍ୟବହାର କରିପାରିବେନି କି ତାଙ୍କୁ ମାରିପାରିବେନି ଅଯଥାରେ। ନିଶ୍ଚିତ ଭାବରେ ଯେହେତୁ ଗାଡ଼ି ଚଳାଇଲା ପରେ ତାଙ୍କ ସ୍ତ୍ରୀ ମଧ୍ୟ କ୍ଷମା ମାଗିଛନ୍ତି ସତ କଥା, କିନ୍ତୁ ବର୍ତ୍ତମାନ ତ କୁକୁର ଅଲରେଡ଼ି ମରିସାରିଛନ୍ତି ନା, ତେଣୁ ଆଗକୁ ଏମିତିକା ଷ୍ଟେପ୍ କେବେ ବି କରନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ତା ସହିତ ପଶୁପକ୍ଷୀମାନଙ୍କୁ ବି ବହୁତ ଭଲ ପାଆନ୍ତୁ, କାରଣ ପଶୁପକ୍ଷୀମାନେ ବହୁତ ଭଲ ପାଇବା ମାନେ ଦେଇଥାନ୍ତି, ବୁଝିପାରନ୍ତି ବହୁତ କଥା, ଭଲ ପାଇକି ଥରେ ହିଁ ଦେଖନ୍ତୁ। ନିଶ୍ଚିତ ଭାବରେ ପଶୁପକ୍ଷୀଙ୍କୁ ଦେଖିବ ସେମାନେ ବି ଆପଣଙ୍କ ପ୍ରତି ଆଟ୍ରାକ୍ଟିଭ୍ ହୋଇଯିବେ। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍, ସେୟାର୍, କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।